ଖେଳ କଥାର ଏଇ ଅଧ୍ୟାୟରେ ଆମେ ମହିଳା ଫୁଟବଲ ବିଷୟରେ ଆଲୋଚନା କରିବା। ଭାରତରେ ଅଣ୍ଡର 17 ଫିଫା ବିଶ୍ୱକପ୍ ହେଲା, ସେଥିରେ ଆମେ ତିନୋଟି ଯାକ ମ୍ୟାଚ୍ ହାରିଲେ, କ'ଣ ରହିଲା ଅସୁବିଧା, ଆଉ ମହିଳା ଫୁଟବଲରେ ଓଡ଼ିଶାର ବର୍ତ୍ତମାନ ସ୍ଥିତି କ'ଣ, କାହିଁକି ଅଧିକ ଖେଳାଳି ଭାରତୀୟ ମହିଳା ଫୁଟବଲ ଦଳରେ ଆଉ ଓଡ଼ିଆର ବା ଓଡ଼ିଶାର ଦେଖାଯାଉନାହାନ୍ତି, ସେ ସବୁର ଉତ୍ତର ରଖିବା ପାଇଁ ମୋ କାର୍ଯ୍ୟକ୍ରମରେ ଏ ସପ୍ତାହରେ ସାମିଲ ହେବେ ପୂର୍ବତନ ଭାରତୀୟ ଗୋଲକିପର ରଞ୍ଜିତା ମହାନ୍ତି।